ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତା ବୃଦ୍ଧି ଘୋଷଣା କଲେ ସରକାର। ପଞ୍ଜିକୃତ ନିର୍ମାଣ ଶ୍ରମିକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସହାୟତାକୁ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ସ୍ୱାଭାବିକ ମୃତ୍ୟୁ ହେଲେ ସହାୟତା ରାଶି 2 ଲକ୍ଷରୁ 3 ଲକ୍ଷ ଟଙ୍କା କରାଯାଇଛି। ତା ସହିତ କୌଣସି ନିର୍ମାଣ ଶ୍ରମିକ ବାସହୀନ ରହିବେ ନାହିଁ, ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଭୁବନେଶ୍ୱର ଲୋକସେବା ଭବନ କନ୍ଭେନ୍ସନ୍ ସେଣ୍ଟରଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକ ଦେଶ ନିର୍ମାଣର ମେରୁଦଣ୍ଡ, ସେମାନେ ପ୍ରକୃତ ରାଷ୍ଟ୍ର ନିର୍ମାତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କ ସୁରକ୍ଷା, ସେବାନିବୃତ୍ତ ହେବା ପରେ କିମ୍ବା ଦୁର୍ଘଟଣା ଅଥବା ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରର ମଙ୍ଗଳକୁ ଦୃଷ୍ଟିରେ ରଖି ଗଢ଼ା ହୋଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ। ସେଥିପାଇଁ ସମସ୍ତେ ତାଙ୍କର ସାମାଜିକ ନିରାପତ୍ତା ପାଇବା ପାଇଁ ବୋର୍ଡରେ ନିଜ ନିଜର ନାଁ ପଞ୍ଜୀକୃତ କରିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଆଜି ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରିଥିଲେ। ଗୋଟେ ପରିବାରର ଜଣେ ମୁରବୀ ଅଛି, ସେ ଯଦି ଦୁର୍ଘଟଣା ଜନିତ ତା'ର ମୃତ୍ୟୁ ହୋଇଗଲା ଆଉ ତା ପରିବାରରେ ରୋଜଗାର କରିବା ପାଇଁ କେହି ଲୋକଟେ ନଥିବେ, ତାହେଲେ ସେ ପରିବାରଟି କେତେ କଷ୍ଟ ପାଉଥିବ। ଯେଉଁମାନେ ଆପଣ ତାଙ୍କର ପାଖ ପଡ଼ୋଶୀ ବା ବନ୍ଧୁ ବା ସାଙ୍ଗ ହିସାବରେ ପାଖରେ ରହୁଛନ୍ତି, ଆପଣମାନେ ବେଶୀ ଅନୁଭବ କରିପାରୁଥିବେ। ସେଥିଲାଗି ମୁଁ ଏ କଥାକୁ ଆଜି ଚିନ୍ତା କରିଛି ଏବଂ ଆମର ବିଭାଗ ସହିତ ଆଲୋଚନା କରିଛି ଏବଂ ଆମର ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରିଛି ଏବଂ ଆଲୋଚନା କରିଲା ପରେ ଆପଣମାନଙ୍କର କିଭଳି ଭାବରେ ଆପଣମାନେ ଅଧିକ ସାହାଯ୍ୟ ପାଇପାରିବେ ସେଥିପାଇଁ ମୁଁ ଆପଣମାନଙ୍କର ଏ ପ୍ରାପ୍ୟକୁ ଆଜି ଏଠି ଏଇ ଆଜିର ଏ କାର୍ଯ୍ୟକ୍ରମରେ ଅଧିକ ବୃଦ୍ଧି କରିବା ପାଇଁ ମଧ୍ୟ ମୁଁ ଚିନ୍ତା କରୁଛି। ଆଉ ସେଥିପାଇଁ ଆଜି ଯେଉଁ ଆପଣଙ୍କର ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡ଼ରେ ଥିବା ନିର୍ମାଣ ଶ୍ରମିକମାନଙ୍କର ପାଇଁ ଯେଉଁଟା ହେଉଛି ଆକ୍ସିଡେଣ୍ଟାଲ୍ ଡେଥ୍ ବେନିଫିଟ୍କୁ ଯେଉଁଟା ଆପଣଙ୍କର 4 ଲକ୍ଷ ଟଙ୍କା ଆପଣମାନେ ପାଉଛନ୍ତି, କେଉଁଟା ଆକ୍ସିଡେଣ୍ଟାଲ୍ ଡେଥ୍ ବେନିଫିଟ୍, ଏଇଟା 4 ଲକ୍ଷ ପାଉଥିଲେ, ତାଙ୍କୁ ଆଜି ଆମ ସରକାର 6 ଲକ୍ଷ ଟଙ୍କାକୁ ଘୋଷଣା କରୁଛନ୍ତି। ଆପଣ 4 ଲକ୍ଷ ଟଙ୍କା ଜାଗାରେ ଏଣିକି 6 ଲକ୍ଷ ଟଙ୍କା ଆପଣଙ୍କର ଆକ୍ସିଡେଣ୍ଟାଲ୍ ଡେଥ୍ ହେଲେ ଆପଣମାନଙ୍କୁ ବେନିଫିଟ୍ ମିଳିବ ଏବଂ ଯେଉଁଟା ଆପଣଙ୍କର ନର୍ମାଲ୍ ଡେଥ୍ ବେନିଫିଟ୍ ଯେଉଁଟା ଆପଣମାନେ 2 ଲକ୍ଷ ଟଙ୍କା ପାଉଛନ୍ତି, ଏବେ ଯେଉଁମାନେ 2 ଲକ୍ଷ ଟଙ୍କା ପାଇଲେ ଏହା ପରଠାରୁ ଯେଉଁମାନେ ପାଇବେ ଏ 2 ଲକ୍ଷ ଟଙ୍କାରୁ ବୃଦ୍ଧି କରିକରି 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା, ଏଣିକି 3 ଲକ୍ଷ ଟଙ୍କା ଲେଖା ସେମାନେ ତାଙ୍କ ପରିବାରମାନେ ପାଇବେ ଏବଂ ସେମାନେ ଉପକୃତ ହେବେ। ଏହା ହେଉଛି ଆପଣମାନେ ଏ ସରକାର ହେଉଛନ୍ତି ଲୋକଙ୍କର ସରକାର।